भाई टे साइड से भाई भाई एपटू पड़े आस से ट्राक्टर किभଳି भावे ଏଠାରେ ଅଗ୍ନି ନିରାପତ୍ତାକୁ ଗୁରୁତ୍ୱ ଦିଆଯିବ ତାପରେ ମଧ୍ୟ ନଜର ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଏମ୍ସି ପକ୍ଷରୁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ମଧ୍ୟ ଏଠାରେ କିଭଳି ଭାବେ ଜାରି କରାଯିବ କିଭଳି ଭାବେ ପାଳନ କରାଯିବ ଏବଂ କିଭଳି ଭାବେ ଏଠାରେ ଯେଉଁ ରହିଛି ଗାଇଡ଼ଲାଇନ୍ ସେ ଗାଇଡ଼ଲାଇନ୍ ପାଳନ କରିବେ ଆ ଉପରେ ମଧ୍ୟ ଗୁରୁତ୍ୱ ନଜର ରହିଥିଲା। ये भाई ना जो अग्निकांड है केमती कौन है राति 11:30 बेलू आया निआटा आरंभ हो 11:30 बेलू आरंभ हो आमर ये पिला शोते आम पिला शोते जो निआ लगे एपटे आम पिला गले थाना को डाक